ସାଧାରଣତଃ ଯେତେବେଳେ ଆମେ କୌଣସି ଯୁଦ୍ଧକ୍ଷେତ୍ର କଥା ଭାବୁ ମନକୁ ଗୋଟେ ଖୁବ୍ ସ୍ପଷ୍ଟ ଚିତ୍ର ଆସେ ନା? ହଁ ବିଲକୁଲ। ସେଠି ସବୁକିଛି ପୁରା ଦୃଶ୍ୟମାନ ଥାଏ। ଶତ୍ରୁ କିଏ ଏବଂ କାହା ସହ ଲଢ଼ିବାକୁ ହେବ ସେ ଦ୍ୱନ୍ଦ୍ୱ ଜମା ବି ନଥାଏ। ଏକଦମ। କିନ୍ତୁ ଆଜିର ଏ ଯେଉଁ ଆଧୁନିକ ଜୀବନଶୈଳୀ ଅଛି ତା ଆଡ଼କୁ ଟିକେ ନଜର ପକାଇଲେ ଏକ ଭିନ୍ନ ଚିତ୍ର ସାମ୍ନାକୁ ଆସେ। କଥା କ'ଣ କି ଏହା ମଧ୍ୟ ଗୋଟେ ଭୟଙ୍କର ଯୁଦ୍ଧକ୍ଷେତ୍ର। କିନ୍ତୁ ଏଠି କୌଣସି ଶାରୀରିକ ଅସ୍ତ୍ରଶସ୍ତ୍ର ନାହିଁ କିମ୍ବା ଶତ୍ରୁ ଖାଲି ଆଖିକୁ ଦେଖାଯାଏ ନାହିଁ। ପ୍ରକୃତରେ ଏହି ଆଧୁନିକ ଯୁଦ୍ଧକ୍ଷେତ୍ରରେ ତୀରଗୁଡ଼ିକ ହେଉଛି ଆମର କର୍ପୋରେଟ୍ ଅଫିସର ସେହି ବଡ଼ ବଡ଼ ଟାର୍ଗେଟ, ବାର୍ଷିକ ପଦୋନ୍ନତିର ଚାପ, ଘରର ଗାଡ଼ିର EMI ଆଉ ସାମାଜିକ ଗଣମାଧ୍ୟମରେ ମିଳୁଥିବା ସେହି ଲାଇକ୍ସର ମାୟା, ତାକୁ ବି ଆମେ ଭୁଲି ପାରିବାନି। ଆଉ ପରିବାର ତଥା ସମାଜର ଅସରନ୍ତି ଆଶା ତ ଅଛି। ସତ କଥା। ଏହି ଅଦୃଶ୍ୟ ଆକ୍ରମଣରେ ଆଜିର ମଣିଷ ସମ୍ପୂର୍ଣ୍ଣ ରୂପେ ଛନ୍ଦି ହୋଇଯାଇଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ବୁଝିଲେ ତ, ଏହି ନିରନ୍ତର ସଂଘର୍ଷ ଭିତରେ ମଣିଷ ପ୍ରକୃତରେ ଜାଣିନାହିଁ ଯେ ସେ କାହିଁକି ଲଢ଼ୁଛି ଏବଂ କାହା ପାଇଁ ଲଢ଼ୁଛି। ଏଇଟା ହିଁ ଆଜିର ମାନସିକତାର ସବୁଠାରୁ ବଡ଼ ସଙ୍କଟ। ଆଉ ସେହି ସଙ୍କଟର ମୂଳ କାରଣ ଏବଂ ସମାଧାନ ଖୋଜିବା ହେଉଛି ଆମର ଆଜିର ଏହି ଗଭୀର ତର୍ଜମାର ମୁଖ୍ୟ ଉଦ୍ଦେଶ୍ୟ। ମୁଁ ଯେତେବେଳେ ଆଜିର ଆଲୋଚନା ପାଇଁ ପ୍ରସ୍ତୁତ ହେଉଥିଲି ଆଉ ବିଭିନ୍ନ ପ୍ରାଚୀନ ଦର୍ଶନ ପଢ଼ୁଥିଲି, ମୋତେ ଗୋଟିଏ ବହୁତ ପ୍ରଭାବଶାଳୀ କିନ୍ତୁ ଅପେକ୍ଷାକୃତ କମ୍ ଲୋକପ୍ରିୟ ଗ୍ରନ୍ଥ ବିଷୟରେ ଜାଣିବାକୁ ମିଳିଲା। ତାହା ହେଉଛି ଅଷ୍ଟାବକ୍ର ଗୀତା। ଅଷ୍ଟାବକ୍ର ଗୀତା। ଏହାକୁ ତ ପ୍ରାୟତଃ ଭଗବଦ୍ ଗୀତାର ଏକ ଆଧ୍ୟାତ୍ମିକ ପୂର୍ବ କଥା ବା ଯାହାକୁ ଆମେ ପ୍ରିକ୍ୱେଲ୍ କହୁ, ସେହି ଭାବରେ ବିଚାର କରାଯାଏ। ହଁ, ପ୍ରିକ୍ୱେଲ୍। କିନ୍ତୁ ଏଇ ଯେଉଁ ପୂର୍ବକଥା ଶବ୍ଦର ବ୍ୟବହାର କଲେ ତାହା ମୋତେ ବହୁତ ଗୁରୁତ୍ୱପୂର୍ଣ୍ଣ ଲାଗୁଛି। ଆମେ ଭଗବଦ୍ ଗୀତା ବିଷୟରେ ତ ଅଧିକ ଆଲୋଚନା କରିବା ନାହିଁ, କିନ୍ତୁ ଅଷ୍ଟାବକ୍ର ଗୀତା କିପରି ଏକ ପୂର୍ବକଥା ତାହା ଟିକେ ବୁଝାଇବେ କି? ନିଶ୍ଚୟ। ସାଧାରଣତଃ ଆମେ ଜାଣୁ ଯେ ବିପଦ ବା ଦ୍ୱନ୍ଦ୍ୱ ସମୟରେ ଆମର କର୍ମ କ'ଣ ହେବା ଉଚିତ ତାହା ଆମକୁ ଶିଖାଯାଏ। କିନ୍ତୁ ଅଷ୍ଟାବକ୍ର ଗୀତା ତାର ଠିକ୍ ପୂର୍ବ ପାହାଚର କଥା କୁହେ। କୌଣସି କର୍ମ କରିବା ପୂର୍ବରୁ ସେହି କର୍ମ କରୁଥିବା ବ୍ୟକ୍ତି ଜଣକ ପ୍ରକୃତରେ କିଏ? ଆଚ୍ଛା, ଅର୍ଥାତ୍ ଆମର ମୂଳ ପରିଚୟ ବା ଆଇଡେଣ୍ଟିଟି କ'ଣ ସେଇଟା? ହଁ। ମହର୍ଷି ଅଷ୍ଟାବକ୍ର ଏବଂ ମିଥିଳା ନରେଶ ଜନକଙ୍କ ମଧ୍ୟରେ ହୋଇଥିବା ଏହି ଦୀର୍ଘ ବାର୍ତ୍ତାଳାପ ଏହି ପରିଚୟ ସଙ୍କଟର ଏକ ସିଧାସଳଖ ଏବଂ କହିବାକୁ ଗଲେ ନିର୍ମମ ଉପଚାର ଅଟେ। ମୁଁ ଏଇଠାରେ ଟିକେ ଅଟକିବାକୁ ଚାହିଁବି। ଆମେ ଜୀବନରେ କ'ଣ କରିବା ଉଚିତ ତାହା ଭାବିବା ପୂର୍ବରୁ ପ୍ରକୃତରେ ମୁଁ କିଏ ତାହା ବୁଝିବା ନିହାତି ଜରୁରୀ। କାହିଁକି? ଯଦି ଜଣକୁ ନିଜ ପରିବାର ଚଳାଇବାକୁ ପଡ଼ିବ, ତାକୁ ତ ଅଫିସ ଯାଇ କାମ କରିବାକୁ ହିଁ ପଡ଼ିବ ନା। ସେଠାରେ ପରିଚୟ ଖୋଜିବାର କି ଆବଶ୍ୟକତା ରହିଛି? କାରଣ ଯେତେବେଳେ ଜଣେ ମଣିଷ ମୁଁ କିଏ ତାହା ନ ଜାଣି କେବଳ କର୍ମ କରେ, ସେ ସେହି କର୍ମର ଫଳାଫଳ ସହ ନିଜକୁ ସମ୍ପୂର୍ଣ୍ଣ ବାନ୍ଧିଦିଏ। ଅଷ୍ଟାବକ୍ର ଗୀତା ହେଉଛି ଅଦ୍ୱୈତ ବେଦାନ୍ତର ଏକ ଚରମ ସ୍ୱରୂପ। ଏହାକୁ ସରଳ ଭାଷାରେ ବୁଝିବାକୁ ଗଲେ ଯେଉଁଠାରେ ଦୁଇଟି ସତ୍ତା ନାହିଁ, ଅଦ୍ୱୈତ। ଏକଦମ ଠିକ୍। ଯେଉଁଠି ଦେଖୁଥିବା ଲୋକ ଏବଂ ଦେଖାଯାଉଥିବା ଦୃଶ୍ୟ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ, ସବୁକିଛି ଗୋଟିଏ। ଏହି ଦର୍ଶନ ଏତେ କଠୋର ଯେ ଏଥିରେ ବାହ୍ୟ ଜଗତକୁ ସମ୍ପୂର୍ଣ୍ଣ ରୂପେ ଅବାସ୍ତବ ବା ମାୟା ବୋଲି କୁହାଯାଇଛି। ସତରେ? ତାମାନେ ଏଥିରେ କୌଣସି ନୈତିକତା, ପାପପୁଣ୍ୟ ବା ସାମାଜିକ କର୍ତ୍ତବ୍ୟର ଉଲ୍ଲେଖ ନାହିଁ? ବିଲକୁଲ ନାହିଁ। ଏହା କେବଳ ଅସ୍ତିତ୍ୱର ପରମ ଏକତ୍ୱ ଉପରେ ଜୋର ଦିଏ। ଏଥିରେ ସାଧାରଣ ଧର୍ମଗ୍ରନ୍ଥ ଭଳି ରୀତିନୀତି ବା ପୂଜାପାଠରୁ କୌଣସି ସ୍ଥାନ ନାହିଁ। ଏହା ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଛି। ଏଥିରେ କେବଳ ଶୁଦ୍ଧ ଚେତନା ଏବଂ ଜ୍ଞାନର କଥା କୁହାଯାଇଛି। ଯଦି ନୈତିକତା ବା ନିୟମ ନାହିଁ, ତେବେ ଲୋକମାନେ ଏହାକୁ ଗ୍ରହଣ କିପରି କରନ୍ତି? ସମାଲୋଚନା ତ ନିଶ୍ଚୟ ହେଉଥିବ। ବହୁତ ସମାଲୋଚନା ହୁଏ। ସେହି କାରଣରୁ ହିଁ ଅନେକ ସମାଲୋଚକ ଏହାକୁ ପ୍ରାୟତଃ ଈଶ୍ୱରବିହୀନ ବା ଯାହାକୁ ଆମେ ଗଡଲେସ୍ ବୋଲି କହୁ, ସେମିତି ଆଖ୍ୟା ଦେଇଥାନ୍ତି। କାରଣ ସାଧାରଣ ମଣିଷ ସବୁବେଳେ କିଛି ନିୟମ ବା ବାହ୍ୟ ଶକ୍ତି ଉପରେ ନିର୍ଭର କରିବାକୁ ଭଲ ପାଏ। ତଥାପି ବି ଏହି ଗ୍ରନ୍ଥର ଏତେ ମହତ୍ୱ କାହିଁକି ରହିଛି? କାରଣ ଏହାରି ଭିତରେ ହିଁ ଏହାର ପ୍ରକୃତ ମହାନତା ଲୁଚି ରହିଛି। ଶ୍ରୀରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ ଏବଂ ରମଣ ମହର୍ଷିଙ୍କ ଭଳି ମହାପୁରୁଷମାନେ ଏହି ଗ୍ରନ୍ଥକୁ ଅତ୍ୟଧିକ ଉଚ୍ଚ ପ୍ରଶଂସା କରିଛନ୍ତି। ଏପରିକି ଆଧୁନିକ ଦାର୍ଶନିକ ଓଶୋ, ସେ ତ ଏହାକୁ ମହାଗୀତା ବୋଲି ଆଖ୍ୟା ଦେଇଛନ୍ତି। ଆଚ୍ଛା, ଓଶୋ ଏହାକୁ ମହାଗୀତା କହିଛନ୍ତି। ଏହାର କାରଣ ବୋଧହୁଏ ଏହା ଯେ ଏହା ଆମକୁ କୌଣସି ମିଥ୍ୟା ଆଶ୍ୱାସନା ଦିଏ ନାହିଁ। ଏକଦମ। ଏହା ଆମକୁ
ଆମର ପ୍ରକୃତ ସ୍ୱରୂପ ସହ ସିଧାସଳଖ ପରିଚିତ କରାଏ। ଏହା କହେ ଯେ ମଣିଷ କୌଣସି କର୍ମର କର୍ତ୍ତା ନୁହେଁ, କେବଳ ଜଣେ ସାକ୍ଷୀ କିମ୍ବା ଦର୍ଶକ। ମୁଁ ଏହି କଥାକୁ ଗ୍ରହଣ କରିବାକୁ ଚେଷ୍ଟା କରୁଛି, କିନ୍ତୁ ବାସ୍ତବିକତାରେ ମୋତେ ଏହା ପୁରା ପିଆଜର ଚୋପା ଛଡ଼ାଇବା ଭଳି ଲାଗୁଛି। ମାନେ ଚିନ୍ତା କରନ୍ତୁ, ଯଦି ଜଣେ ମଣିଷ ନିଜକୁ କହେ ଯେ ମୁଁ ମୋର ଶରୀର ନୁହେଁ, ମୁଁ ମୋର ମନ ନୁହେଁ। ହଁ, ଆଉ ମୁଁ ସୁଖ ଦୁଃଖର ଭୋଗୀ ନୁହେଁ। ବିଲକୁଲ, ମୁଁ କୌଣସି କର୍ମର କର୍ତ୍ତା ନୁହେଁ, ତେବେ ଗୋଟିଏ ପରେ ଗୋଟିଏ ଏମିତି ସବୁ ଚୋପା ଛଡ଼େଇ ଦେଲା ପରେ ଶେଷରେ କ'ଣ କେବଳ ଏକ ଶୂନ୍ୟସ୍ଥାନ ବା ଭୟଙ୍କର ଅନ୍ଧକାର ବାକି ରହିବ ନାହିଁ? ଏତେ ନିର୍ମମ ସତ୍ୟକୁ ଗ୍ରହଣ କଲେ ଜଣେ ନିରାଶାବାଦୀ ହୋଇଯିବାର ବହୁତ ବଡ଼ ସମ୍ଭାବନା ଅଛି ନା? ଆପଣ ଏକ ଅତି ଚମତ୍କାର ଆଶଙ୍କା ଉଠାଇଲେ, ଏବଂ ଅଧିକାଂଶ ଲୋକ ଏହିଠାରେ ହିଁ ଭୟଭୀତ ହୋଇଯାଆନ୍ତି। ଆମେ ଭାବୁ ଯେ ଆମର ଏହିସବୁ ଉପାଧିଗୁଡ଼ିକ ହିଁ ଆମର ଅସ୍ତିତ୍ୱ। କିନ୍ତୁ ବୁଝିଲେ ତ, ପିଆର ଚୋପା ଛଡ଼ାଇଲା ପରେ ଶେଷରେ ଯାହା ବଞ୍ଚିବ ତାହା ଶୂନ୍ୟତା ନୁହେଁ। ତାହେଲେ ତାହା କ'ଣ? ତାହା ହେଉଛି ପୂର୍ଣ୍ଣତା। ତାହା ହେଉଛି ଶୁଦ୍ଧ ଚେତନା। ଏହାକୁ ଏକ ମହାକାଶ ସହ ତୁଳନା କରିହେବ। ମହାକାଶ ଦେଖିବାକୁ ଖାଲି ଲାଗେ, କିନ୍ତୁ ଏହା ଭିତରେ ହିଁ ସମସ୍ତ ଗ୍ରହ ନକ୍ଷତ୍ର ରହିଛନ୍ତି। ସେହିପରି ଯେତେବେଳେ କେହି ସମସ୍ତ କୃତ୍ରିମ ପରିଚୟ ତ୍ୟାଗ କରେ, ସେ ଦେଖେ ଯେ ସେ ଖାଲି ନୁହେଁ, ସେହି ସମ୍ପୂର୍ଣ୍ଣ ସୃଷ୍ଟି। ଓହୋ, ଏଇ ଚିନ୍ତାଧାରାଟା ଖୁବ୍ ଗଭୀର, କିନ୍ତୁ ଏହାକୁ ହଜମ କରିବା ପ୍ରକୃତରେ କଷ୍ଟକର। ନିଶ୍ଚୟ କଷ୍ଟକର। କିନ୍ତୁ ଆଜିର ସମୟରେ ଆମକୁ ଏହି ଚୋପା ଛଡ଼ାଇବା ପ୍ରକ୍ରିୟାର ନିହାତି ଆବଶ୍ୟକତା ରହିଛି। ଆଉ ଏହାର ମୁଖ୍ୟ କାରଣ ହେଉଛି ଆମର ବର୍ତ୍ତମାନର ସାମାଜିକ ଏବଂ ଅର୍ଥନୈତିକ ବ୍ୟବସ୍ଥା, ବିଶେଷ କରି ପୁଞ୍ଜିବାଦ ବା କ୍ୟାପିଟାଲିଜମ। ଏଠାରେ ବିଷୟଟି ଏକ ନୂଆ ମୋଡ଼ ନେଉଛି। ପୁଞ୍ଜିବାଦ ସହ ହଜାର ହଜାର ବର୍ଷ ତଳର ଅଷ୍ଟାବକ୍ରଙ୍କର ଦର୍ଶନର କି ସମ୍ପର୍କ ହୋଇପାରେ? ଆମେ ତ ଜାଣୁ ପୁଞ୍ଜିବାଦ ସମାଜକୁ ନୂତନ ଜ୍ଞାନକୌଶଳ ଦେଇଛି, ସୁବିଧା ସୁଯୋଗ ଦେଇଛି, ଆର୍ଥିକ ବିକାଶ ଆଣିଛି। ସୁବିଧା ସୁଯୋଗ ନିଶ୍ଚୟ ଦେଇଛି, ସେଠିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯଦି ଏହାର ମାନସିକ ପ୍ରଭାବକୁ ଗଭୀରତାର ସହ ବିଶ୍ଳେଷଣ କରାଯାଏ, ତେବେ ଦେଖାଯିବ ଯେ ପୁଞ୍ଜିବାଦ ମଣିଷଠାରୁ ଗୋଟିଏ ବହୁତ ମୂଲ୍ୟବାନ ଜିନିଷ ଚୋରି କରି ନେଇଛି। କ'ଣ ସେହି ମୂଲ୍ୟବାନ ଜିନିଷଟି? ତାହା ହେଉଛି ମଣିଷର ମୂଳ ପରିଚୟ। ଆଜିର ଯୁଗରେ କିପରି ଏକ ମନସ୍ତାତ୍ତ୍ୱିକ ଖେଳ ଚାଲିଛି, ତାହା ଟିକେ ଲକ୍ଷ୍ୟ କରନ୍ତୁ। ଆଜି ଆମର କାମ ବା ଭୂମିକାକୁ ଆମର ସ୍ଥାୟୀ ପରିଚୟରେ ପରିଣତ କରିଦିଆଯାଇଛି। ଉଦାହରଣ ସ୍ୱରୂପ, ଆଜି ଜଣେ ବ୍ୟକ୍ତି କେବଳ ଗୋଟିଏ ବ୍ୟାଙ୍କ ପରିଚାଳନା କରୁନାହାନ୍ତି, ଆଚ୍ଛା। ବରଂ ସେ ନିଜକୁ ସମ୍ପୂର୍ଣ୍ଣ ରୂପେ ଜଣେ ବ୍ୟାଙ୍କର ଭାବି ନେଉଛନ୍ତି। ହଁ। ତାଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ସେହି ବ୍ୟାଙ୍କର ଚୌକି ସହ ବାନ୍ଧି ହୋଇଯାଇଛି। ଯଦି କେବେ ସେହି ଚୌକି ଚାଲିଯାଏ, ତେବେ ତାଙ୍କୁ ଲାଗେ ଯେପରି ତାଙ୍କର ଜୀବନ ହିଁ ଶେଷ ହୋଇଗଲା। ଏହା ଏକ ପ୍ରକାରର ପରିଚୟ ଚୋରି ବା ଆଇଡେଣ୍ଟିଟି ଥେଫ୍ଟ ନୁହେଁ ତ ଆଉ କ'ଣ? ମୁଁ ଏହାକୁ ସମ୍ପୂର୍ଣ୍ଣ ରୂପେ ଅନୁଭବ କରିପାରୁଛି। ମଣିଷର କାମ ହିଁ ମଣିଷର ପରିଚୟ ପାଲଟି ଯାଇଛି ଆଜିକାଲି। ଲୋକେ ଯେତେବେଳେ କୌଣସି ପାର୍ଟି ବା ସାମାଜିକ ଉତ୍ସବରେ କାହାକୁ ଭେଟନ୍ତି, ପ୍ରଥମ ପ୍ରଶ୍ନ ପଚାରନ୍ତି, ଆପଣ କ'ଣ କରନ୍ତି? ବିଲକୁଲ। କେହି କେବେ ପଚାରନ୍ତି ନାହିଁ, ଆପଣ ପ୍ରକୃତରେ କିଏ? କମ୍ପାନୀର ମୂଲ୍ୟାୟନ, ପଦବୀ ଏବଂ ବାର୍ଷିକ ଦରମା ଆଜି ମଣିଷର ଆତ୍ମବିଶ୍ୱାସର ଏକମାତ୍ର ମାନଦଣ୍ଡ ପାଲଟି ଯାଇଛି। ସତ୍ୟ କଥା। କିନ୍ତୁ ଏହାର ମୂଳ ରୋଗ କ'ଣ ଏବଂ ଅଷ୍ଟାବକ୍ର ଗୀତା ଏହାର କିପରି ନିଦାନ କରେ? ଅଷ୍ଟାବକ୍ର ଗୀତା ଖୁବ୍ ସ୍ପଷ୍ଟ କରେ ଯେ ମୂଳ ସମସ୍ୟା ଆମର କର୍ମ ବା କାମ ନୁହେଁ। ବଞ୍ଚିବା ପାଇଁ, ସମାଜକୁ ଆଗେଇ ନେବା ପାଇଁ କାମ କରିବାକୁ ହିଁ ପଡ଼ିବ। କିନ୍ତୁ ରୋଗ ହେଉଛି ନିଜର ପଦବୀ, ସଫଳତା ବା ବିଫଳତା ସହ ନିଜକୁ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାବେ ଏକାକାର କରିଦେବା। ମାନେ, ଯେତେବେଳେ କମ୍ପାନୀର ଲାଭ ହୁଏ, ଆମର ଅହଙ୍କାର ଆକାଶ ଛୁଏ, ଆଉ କ୍ଷତି ହେଲେ? ହଁ, କ୍ଷତି ହେଲେ ମଣିଷ ପୁରା ଡିପ୍ରେସନକୁ ଚାଲିଯାଏ। କାରଣ ସେହି ବାହ୍ୟ ଫଳାଫଳକୁ ଲୋକେ ନିଜର ଆତ୍ମାର ମୂଲ୍ୟ ବୋଲି ଧରି ନେଇଛନ୍ତି। ଏହି କଥାଟି ଶୁଣିବା ପରେ ନା, ମୋ ମନକୁ ଗୋଟିଏ ନାଟକର ଉଦାହରଣ ଆସୁଛି। ମନେ କରନ୍ତୁ, ଜଣେ ଅଭିନେତା ରଙ୍ଗମଞ୍ଚରେ ରାଜାଙ୍କର ଏକ ଓଜନଦାର, ଚମକଦାର ପୋଷାକ ଏବଂ ମୁକୁଟ ପିନ୍ଧିଛି। ନାଟକ ଚାଲିଥିବା ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ନିଷ୍ଠାର ସହ ରାଜା ଭଳି ଅଭିନୟ କରିବା ଦରକାର। ସେଇଟା ତାର କାମ। ଆଗ୍ଳାମୀ ନୁହେଁ କି? ଅଷ୍ଟାବକ୍ର ଗୀତା କ'ଣ ଆମକୁ ଆମର ଏହି ଅହଙ୍କାରର ପୋଷାକ ଓହ୍ଲାଇବା ପାଇଁ କହୁଛି? ଅତି ସୁନ୍ଦର ଉଦାହରଣ। ଏବଂ ଏହାକୁ ଆଉ ଟିକେ ଆଗକୁ ନେଲେ ଦେଖିବେ ଯେ ଯେତେବେଳେ ସେହି ଅଭିନେତାକୁ ହୃଦୟଙ୍ଗମ ହୁଏ ଯେ ସେ ପ୍ରକୃତରେ ରାଜା ନୁହେଁ, ବରଂ କେବଳ ଜଣେ ଅଭିନେତା, ସେତେବେଳେ ସେ କ'ଣ ଅଭିନୟ କରିବା ବନ୍ଦ କରିଦିଏ? ନା, ବନ୍ଦ କରେ ନାହିଁ। ବରଂ ତାର ଅଭିନୟ ଆହୁରି ଜୀବନ୍ତ ଏବଂ ଶ୍ରେଷ୍ଠ ହୋଇଯାଏ। କାହିଁକି ଜାଣନ୍ତି? କାରଣ ତା ଭିତରୁ ରାଜ୍ୟ ହରାଇବାର ପ୍ରକୃତ ଭୟ ଦୂର ହୋଇଯାଏ।
ସେ ଜାଣିଯାଏ ଯେ ମଞ୍ଚ ଉପରେ ଯାହା ବି ଘଟୁଛି ତାହା ତାର ବାସ୍ତବିକ ସତ୍ତାକୁ କୌଣସି କ୍ଷତି ପହଞ୍ଚାଇ ପାରିବା ନାହିଁ। ଆଚ୍ଛା, ଏଇଟା ଏକ ବହୁତ ବଡ଼ କଥା। ହଁ, ଅଷ୍ଟାବକ୍ର ଆମକୁ ସ୍ମରଣ କରାଇଛି ଯେ ଆମେ ସେହି ମଞ୍ଚ ପଛରେ ଥିବା ପ୍ରକୃତ ସତ୍ତା। ଯେତେବେଳେ ଏହି ଚେତନା ଆସେ, ଆମକୁ ପ୍ରତି ମୁହୂର୍ତ୍ତରେ ଅନ୍ୟମାନଙ୍କ ସାମ୍ନାରେ ନିଜର ପରିଚୟ ପ୍ରମାଣ କରିବାର ସେହି ଓଜନଦାର ଭାର ବୋହିବାକୁ ପଡ଼ିବା ନାହିଁ। ଏହା ଏକ ଅଦ୍ଭୁତ ଶାରୀରିକ ଓ ମାନସିକ ଶାନ୍ତି ଆଣିଦିଏ। ମୁଁ ବୁଝିପାରୁଛି ଯେ ଏହା ତାତ୍ତ୍ୱିକ ସ୍ତରରେ ବହୁତ ଶକ୍ତିଶାଳୀ, କିନ୍ତୁ ମୋ ମନରେ ଏବେ ବି ଏକ ଛୋଟ ସନ୍ଦେହ ରହିଛି। କି ସନ୍ଦେହ? କୁହନ୍ତୁ। ଆମେ ଯେ ଏକ କାଳ୍ପନିକ ପୋଷାକ ପିନ୍ଧିଛୁ ତାହା ବୁଝିବା ଗୋଟିଏ କଥା, ଆଉ ତାକୁ ନିଜ ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବା ଆଉ ଗୋଟିଏ କଥା। ପ୍ରତିଦିନ ଟ୍ରାଫିକ୍ ଠେଲରେ ଅଫିସ୍ ଯାଉଥିବା କିମ୍ବା ଘରେ ପରିବାର ଚଳାଉଥିବା ସାଧାରଣ ମଣିଷ ପାଇଁ ଏହାର ବାସ୍ତବ ପ୍ରୟୋଗ କିପରି ହେବ? ଯଦି ଆମେ ଏହାକୁ ଦୈନନ୍ଦିନ ପରିସ୍ଥିତି ସହ ନ ଯୋଡ଼ିବା, ତେବେ ଏହା କେବଳ ଏକ ବୌଦ୍ଧିକ ବିଳାସ ହୋଇ ରହିଯିବ ନା? ଆପଣଙ୍କର ଏହି ପ୍ରଶ୍ନଟି ଖୁବ୍ ବାସ୍ତବିକ। ଏହି ଜ୍ଞାନକୁ ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବାର କୌଶଳ ରହିଛି। ଆସନ୍ତୁ କିଛି ନିର୍ଦ୍ଦିଷ୍ଟ ଆଧୁନିକ ଭୂମିକାଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମେ ନେବା ଜଣେ କର୍ପୋରେଟ୍ ଲିଡର କିମ୍ବା ଉଦ୍ୟୋଗୀ ବା ଏଣ୍ଟରପ୍ରେନ୍ୟୁଅରଙ୍କର ଉଦାହରଣ। ହଁ, ସେମାନଙ୍କ ଉପରେ ତ ବହୁତ ଚାପ ଥାଏ। ବିଲକୁଲ। ବ୍ୟବସାୟରେ ସଫଳତା କିମ୍ବା ବିଫଳତା ହେଉଛି ସମୁଦ୍ରର ଲହରୀ ଭଳି, ଯାହା ନିରନ୍ତର ଆସିବ ଏବଂ ଯିବ। ଗୋଟିଏ ଦିନ କମ୍ପାନୀର ଲାଭ ଆକାଶ ଛୁଆଁ ହୋଇପାରେ, ଆଉ ଦିନ ବଜାର ତଳୁକୁ ଖସିପାରେ। ଅଷ୍ଟାବକ୍ର ଦର୍ଶନ ଶିଖାଏ ଯେ ଜଣେ ବ୍ୟକ୍ତି ସେହି ଲହରୀ ନୁହେଁ, ବରଂ ସେହି ଲହରୀକୁ ଦେଖୁଥିବା କୂଳରେ ଠିଆ ହୋଇଥିବା ଦର୍ଶକ। ଏକଦମ ଠିକ୍। ଯେତେବେଳେ ଜଣେ ଉଦ୍ୟୋଗୀ ଏହି ସାକ୍ଷୀ ଭାବ ରଖନ୍ତି, ତାଙ୍କ ଶରୀରରେ ଅଯଥା ଚାପ ବା ସେହି କର୍ଟିସଲ ହର୍ମୋନ୍ କ୍ଷରଣ କମିଯାଏ। ତାଙ୍କ ମସ୍ତିଷ୍କ ଅଧିକ ଖୋଲା ଭାବରେ ସମସ୍ୟାର ସମାଧାନ ଖୋଜିପାରେ। ଘଟଣାଗୁଡ଼ିକ ଘଟୁଥାଏ, କିନ୍ତୁ ତାହା ଆଭ୍ୟନ୍ତରୀଣ ସ୍ଥିରତାକୁ ନଷ୍ଟ କରିପାରେ ନାହିଁ। ତାମାନେ ଏହା ଆମକୁ କାମରୁ ନିବୃତ୍ତ କରେ ନାହିଁ, ବରଂ ଆମର ଦକ୍ଷତା ବଢ଼ାଇ ଦିଏ। ବହୁତ ବଢ଼ିଆ। ଏହା ତ କର୍ମକ୍ଷେତ୍ର କଥା ଗଲା। କିନ୍ତୁ ବ୍ୟକ୍ତିଗତ ସମ୍ପର୍କ, ଯେପରିକି ଜଣେ ପିତାମାତାଙ୍କ କ୍ଷେତ୍ରରେ, ଏହା କିପରି ଲାଗୁ ହେବ? ପିଲାଙ୍କ ପ୍ରତି ତ ବାପା ମାଙ୍କର ଆବେଗ ବହୁତ ଗଭୀର ଥାଏ। ସେଠାରେ ଦର୍ଶକ ସାଜିବା କିପରି ସମ୍ଭବ? ପିତାମାତାଙ୍କର ଭୂମିକା ହେଉଛି ସବୁଠାରୁ ଜଟିଳ, କାରଣ ଏଠାରେ ମୋହ ସବୁଠାରୁ ଅଧିକ ଥାଏ। ଆଜିକାଲି ଦେଖାଯାଉଛି ଯେ ଅନେକ ପିତାମାତା ନିଜ ସନ୍ତାନକୁ ଏକ ପ୍ରୋଜେକ୍ଟ ଭାବରେ ଦେଖୁଛନ୍ତି। ମାନେ ପିଲା ଟପର ହେଲା ମାନେ ମୁଁ ସଫଳ, ପିଲା ବିଫଳ ହେଲା ମାନେ ମୋର ଅସ୍ତିତ୍ୱ ବିଫଳ। ଏହା ଅତ୍ୟନ୍ତ କ୍ଷତିକାରକ ଉଭୟଙ୍କ ପାଇଁ। ଅଷ୍ଟାବକ୍ର ଗୀତା ଏଇଠାରେ ଚେତାଇ ଦିଏ ଯେ କେହି ବି କାହାର ମାଲିକ ନୁହନ୍ତି। ପିତାମାତା କେବଳ ମାର୍ଗଦର୍ଶକ ଅଟନ୍ତି। ହଁ, ପିଲାଟିର ନିଜସ୍ୱ କର୍ମ ଏବଂ ଯାତ୍ରା ଅଛି। ଏହି ନିରାସକ୍ତ ଭାବ ହିଁ ପିତାମାତାଙ୍କୁ ଅନାବଶ୍ୟକ ମାନସିକ ଚାପରୁ ମୁକ୍ତ କରିପାରିବ ଏବଂ ପିଲାଟିକୁ ମଧ୍ୟ ଏକ ସ୍ୱାଧୀନ ମଣିଷ ଭାବେ ବଢ଼ିବାର ପ୍ରକୃତ ସୁଯୋଗ ଦେବ। ସତରେ ଏହି ମାନସିକ ଦୂରତ୍ୱ ରଖିବା ବହୁତ ଜରୁରୀ। ଏବଂ ଆଉ ଏକ ଉଦାହରଣ ଯାହା ଆଜିକାଲି ସମସ୍ତଙ୍କ ସହ ଜଡ଼ିତ, ତାହା ହେଲା ଆମର ଡିଜିଟାଲ ଜୀବନ ବା ସୋସିଆଲ ମିଡିଆ। ହଁ, ସୋସିଆଲ ମିଡିଆ। ସେଠି ତ ସମସ୍ୟା ଆହୁରି ଗମ୍ଭୀର। ହଁ, ଲୋକେ ନିଜର ବାସ୍ତବିକ ରୂପଠାରୁ ଅଧିକ ନିଜର ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ ପ୍ରୋଫାଇଲ ଉପରେ ଗୁରୁତ୍ୱ ଦେଉଛନ୍ତି। ଗୋଟିଏ ଫଟୋରେ କମ୍ ଲାଇକ୍ ଆସିଲେ ନିଜ ଉପରେ ସନ୍ଦେହ କରୁଛନ୍ତି। ଏଠାରେ ଏହି ଦର୍ଶନ କିପରି ସାହାଯ୍ୟ କରିବ? ଦେଖନ୍ତୁ, ଧନ ଏବଂ ଖ୍ୟାତି ଆମକୁ ବାହ୍ୟ ସୁବିଧା ଦେଇପାରେ, ମହଙ୍ଗା ଗାଡ଼ି, ବଡ଼ ଘର, କିନ୍ତୁ ସେସବୁ ଆମ ଆତ୍ମାର ପରିଚୟ ନୁହେଁ। ସେହିପରି ସୋସିଆଲ ମିଡିଆରେ ଯେଉଁ ଲାଇକ୍ ବା ସମ୍ମତି ଖୋଜୁଥିବା ମନ ଅଛି ନା, ତାହା କେବଳ ଏକ କ୍ଷଣିକ ଚିନ୍ତାଧାରା। ତାହା ପ୍ରକୃତ ସତ୍ତା ନୁହେଁ। ଅର୍ଥାତ୍ ବାହ୍ୟ ଜଗତରୁ ମିଳୁଥିବା ପ୍ରଶଂସା ବା ସମାଲୋଚନା ହେଉଛି କେବଳ ଅନ୍ୟମାନଙ୍କ ମନର ଭାବନା, ତାହା ଆମର ପରିଚୟ ନୁହେଁ। ଏକଦମ। ଯେତେବେଳେ ଜଣେ ଏହି ସତ୍ୟକୁ ବୁଝିଯାଏ, ସେତେବେଳେ ତାକୁ ସାଇବର ଦୁନିଆର କୌଣସି ନକାରାତ୍ମକ ମନ୍ତବ୍ୟ ଆଘାତ ଦେଇପାରିବ ନାହିଁ। ସେ ସୋସିଆଲ ମିଡିଆ ବ୍ୟବହାର କରିବେ ନିଶ୍ଚୟ, କିନ୍ତୁ ତାର ଗୋଲାମ ହେବେ ନାହିଁ। ଏହି ସବୁ ଦୃଷ୍ଟାନ୍ତ ଶୁଣିବାକୁ ଖୁବ୍ ପ୍ରେରଣାଦାୟକ ଲାଗୁଛି। କିନ୍ତୁ ଏଠାରେ ମୁଁ ଏକ ବହୁତ କଠୋର ଏବଂ ବାସ୍ତବିକ ପ୍ରଶ୍ନ ଉଠାଇବାକୁ ଚାହୁଁଛି। ହଁ, ପଚାରନ୍ତୁ। ଯଦି ସବୁକିଛି ଅବାସ୍ତବ, ଯଦି ମଣିଷ ତାର କର୍ମର କର୍ତ୍ତା ନୁହେଁ, ଯଦି ଲାଭ କ୍ଷତି ମୋର ନୁହେଁ, ତେବେ ଲୋକମାନେ କାହିଁକି ସକାଳୁ ଉଠି କଠିନ ପରିଶ୍ରମ କରିବେ? କାହିଁକି କେହି ଏକ ନୂଆ କମ୍ପାନୀ ତିଆରି କରିବ, ନୂଆ ଔଷଧ ଆବିଷ୍କାର କରିବ କିମ୍ବା ସମାଜର ଉନ୍ନତି ପାଇଁ ଲଢ଼ିବ? ଏହି ଦର୍ଶନ କ'ଣ ଲୋକଙ୍କୁ ସମ୍ପୂର୍ଣ୍ଣ ରୂପେ ଅଳସୁଆ ବା କର୍ମହୀନ କରିଦେବାର ଆଶଙ୍କା ସୃଷ୍ଟି କରୁନାହିଁ?
ଆପଣଙ୍କର ଏହି ପ୍ରଶ୍ନଟି ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଆମର ଆଲୋଚନାରେ ଥିବା ଉତ୍ସଗୁଡ଼ିକ ମଧ୍ୟ ଏହି ସନ୍ଦେହକୁ ବହୁତ ଗମ୍ଭୀରତାର ସହ ନେଇଛନ୍ତି। ଏହି ଅଳସୁଆ ହୋଇଯିବାର ଆଶଙ୍କା ହିଁ ଆମକୁ ନେଇଯାଏ ଆଧୁନିକ ଦାର୍ଶନିକମାନଙ୍କ ମଧ୍ୟରେ ଥିବା ଏକ ବୌଦ୍ଧିକ ବିତର୍କ ଆଡ଼କୁ। ଆଚ୍ଛା, ତାହେଲେ ଦାର୍ଶନିକମାନଙ୍କ ମଧ୍ୟରେ ବି ଏହାକୁ ନେଇ ମତଭେଦ ଅଛି? ନିଶ୍ଚୟ, ଅଷ୍ଟାବକ୍ରଙ୍କର ଏହି ଚରମ ସତ୍ୟକୁ କିପରି ଗ୍ରହଣ କରାଯିବ ତାହାକୁ ନେଇ ଭିନ୍ନ ଭିନ୍ନ ବିଚାରଧାରା ରହିଛି। ଆଧ୍ୟାତ୍ମିକ ଗୁରୁ ଓଶୋ ଏହି ବିଷୟରେ ଏକ ସମ୍ପୂର୍ଣ୍ଣ ଭିନ୍ନ ମତ ପୋଷଣ କରନ୍ତି। ଓଶୋଙ୍କ ଦୃଷ୍ଟିକୋଣ ପ୍ରାୟତଃ ଖୁବ୍ ବିପ୍ଳବାତ୍ମକ ଥାଏ। ସେ ଏହି ନିଷ୍କ୍ରିୟତାର ଆଶଙ୍କାକୁ କିପରି ସମ୍ମୁଖୀନ ହୁଅନ୍ତି? ଓଶୋଙ୍କ ମତରେ ଅଷ୍ଟାବକ୍ର ଗୀତା ହେଉଛି ଏକ ଶୁଦ୍ଧ ବିସ୍ଫୋରଣ। ଏଠାରେ ସମାଜ, ସଂସ୍କାର ବା ନିୟମକାନୁନ ସହ କୌଣସି ଆପୋଷ ବୁଝାମଣା ନାହିଁ। ଓଶୋ କହନ୍ତି ଯେ ମୁକ୍ତି ପାଇଁ ଆସନ୍ତାକାଲିକୁ ଅପେକ୍ଷା କରିବାର କିମ୍ବା ବର୍ଷ ବର୍ଷ ଧରି ସାଧନା କରିବାର ଆବଶ୍ୟକତା ନାହିଁ। ମାନେ ମୁକ୍ତି ବର୍ତ୍ତମାନ ଏବଂ ଏହି ମୁହୂର୍ତ୍ତରେ ହିଁ ସମ୍ଭବ। ହଁ, ତାଙ୍କ ବିଶ୍ୱାସରେ ଏହି ଜ୍ଞାନ ମଣିଷକୁ କର୍ମହୀନ କରେ ନାହିଁ, ବରଂ କର୍ମ ପ୍ରତି ଥିବା ଉଦ୍ବେଗ ଏବଂ ଚାପକୁ ଶେଷ କରିଦିଏ। ଯେତେବେଳେ ମଣିଷ ଚାପମୁକ୍ତ ହୁଏ, ସେ ଅଧିକ ସୃଜନଶୀଳ ଆଉ ଆନନ୍ଦର ସହ କାମ କରିପାରେ। ସେ କାମଟି କେବଳ ବଞ୍ଚିବା ପାଇଁ ଏକ ସଂଘର୍ଷ ନ ହୋଇ ଏକ ଆନନ୍ଦଦାୟକ ଖେଳ ପାଲଟିଯାଏ। ଏହା ଶୁଣିବାକୁ ଭଲ ଲାଗୁଛି ଯେ ଏହା ଏକ ପ୍ରକାରର ତୁରନ୍ତ ଔଷଧ, କିନ୍ତୁ କଥା କ'ଣ କି ମଣିଷର ମନ ଆଉ ଅହଙ୍କାର ଖୁବ୍ ଚତୁର ହୋଇଥାଏ ନା? ବହୁତ ଚତୁର। ଆପଣ କ'ଣ କହିବାକୁ ଚାହୁଁଛନ୍ତି ମୁଁ ବୋଧେ ବୁଝିପାରୁଛି। ହଁ, ମାନେ ସାଧାରଣ ଲୋକ ଏଇ ମୁଁ କର୍ତ୍ତା ନୁହେଁ ବା ସବୁ ମାୟା ତତ୍ତ୍ୱକୁ ଏକ ବାହାନା ଭାବରେ ବ୍ୟବହାର କରିପାରନ୍ତି। ଅଫିସ କାମ ନ କରି କହିବେ, ଆରେ ସବୁ ତ ମାୟା, ମୁଁ କାହିଁକି କାମ କରିବି? ଏହା ତ ସମାଜରେ ବିଶୃଙ୍ଖଳା ସୃଷ୍ଟି କରିଦେବ। ଠିକ୍ ସେହି ଚେତାବନୀ ହିଁ ଆଧୁନିକ ଦାର୍ଶନିକ ଆଚାର୍ଯ୍ୟ ପ୍ରଶାନ୍ତ ଦେଇଛନ୍ତି। ଆଚାର୍ଯ୍ୟ ପ୍ରଶାନ୍ତଙ୍କ ଭଳି ଚିନ୍ତକମାନଙ୍କ ମତରେ ଅହଙ୍କାର ନିଜକୁ ବଞ୍ଚାଇବା ପାଇଁ ଏହି ଉଚ୍ଚକୋଟୀର ଦର୍ଶନକୁ ବି ଏକ ଢାଲ ଭଳି ବ୍ୟବହାର କରିପାରେ। ମାନେ ଲୋକେ ନିଜର କାମଚୋର ପ୍ରବୃତ୍ତିକୁ ଲୁଚାଇବା ପାଇଁ ଏହାକୁ ବ୍ୟବହାର କରିବେ? ବିଲକୁଲ, ଲୋକମାନେ ନିଜର ଦାୟିତ୍ୱହୀନତା ବା କର୍ତ୍ତବ୍ୟରୁ ଖସିଯିବା ପାଇଁ ଏହାକୁ ଏକ ଆଳ ଭାବରେ ନେଇପାରନ୍ତି। ତେଣୁ ସେମାନେ ସତର୍କ କରାନ୍ତି ଯେ ଏହି ଜ୍ଞାନକୁ ଅତ୍ୟନ୍ତ ସାବଧାନତାର ସହ ବୁଝିବା ଦରକାର। ମୁଁ କର୍ତ୍ତା ନୁହେଁ ର ଅର୍ଥ ଏହା ନୁହେଁ ଯେ କର୍ମ ହେବ ନାହିଁ। ତାହେଲେ ଏହାର ପ୍ରକୃତ ଅର୍ଥ କ'ଣ? ଏହାର ଅର୍ଥ ହେଉଛି କର୍ମ ସମ୍ପୂର୍ଣ୍ଣ ନିଷ୍ଠାର ସହ ହେବ, କିନ୍ତୁ ତାହା ପଛରେ କୌଣସି ସ୍ୱାର୍ଥପର ମୁଁ ନଥିବ। ଏହା ଦାୟିତ୍ୱରୁ ଖସିଯିବାର ରାସ୍ତା ନୁହେଁ, ବରଂ ନିଜର ସଂକୀର୍ଣ୍ଣ ସ୍ୱାର୍ଥ ଏବଂ ଅହଙ୍କାରକୁ ନଷ୍ଟ କରିବାର ମାର୍ଗ। ଆଚ୍ଛା, ତାହେଲେ ଏକ ସାଧାରଣ ମଣିଷ ଏହି ବିପଦରୁ କିପରି ବର୍ତ୍ତିବ? ଏହି ଉଚ୍ଚସ୍ତରୀୟ ଜ୍ଞାନକୁ ସିଧାସଳଖ ନେବା ଯଦି ଏତେ ବିପଜ୍ଜନକ ହୋଇପାରେ, ତେବେ ଏହାର ପ୍ରକୃତ ପ୍ରଣାଳୀ କ'ଣ ହେବା ଉଚିତ? ସେଥିପାଇଁ ବେଦାନ୍ତ ଶିକ୍ଷକ ଜୟାରାଓଙ୍କ ଭଳି ଚିନ୍ତକମାନେ ଏକ ବହୁତ ସୁନ୍ଦର ସମାଧାନ ଦିଅନ୍ତି। ସେମାନଙ୍କ ମତରେ ମନକୁ ପ୍ରଥମେ ଶୃଙ୍ଖଳିତ ନ କରି ସିଧାସଳଖ ଏହି ଚରମ ବେଦାନ୍ତ ଦର୍ଶନକୁ ଗ୍ରହଣ କରିବା କ୍ଷତିକାରକ ହୋଇପାରେ। ମାନେ ଯେମିତି ପ୍ରାଥମିକ ସ୍କୁଲରେ ପଢ଼ୁଥିବା ପିଲାକୁ ଯଦି ହଠାତ୍ କ୍ୱାଣ୍ଟମ୍ ଫିଜିକ୍ସ ପଢ଼ାଇବା ଆରମ୍ଭ କରିଦିଆଯାଏ, ସେ ତ କିଛି ବୁଝିବ ନାହିଁ, ବରଂ ସମ୍ପୂର୍ଣ୍ଣ ଭ୍ରମିତ ହୋଇଯିବ। ଏକଦମ ସେମିତି କଥା। ଏଥିପାଇଁ ପ୍ରଥମେ ମାନସିକ ପ୍ରସ୍ତୁତି ନିହାତି ଆବଶ୍ୟକ। ଆଉ ସେହି ପ୍ରସ୍ତୁତି ଆସେ ନିଷ୍କାମ କର୍ମ କିମ୍ବା ଭଗବଦ୍ ଗୀତା ଶିଖାଉଥିବା କର୍ମଯୋଗ ମାଧ୍ୟମରେ। ଓହୋ, ଏବେ ମୁଁ ସଂଯୋଗଟା ବୁଝିପାରୁଛି। ହଁ, ଯେତେବେଳେ କେହି ଦୀର୍ଘଦିନ ଧରି ନିଜର ଦାୟିତ୍ୱକୁ ନିଃସ୍ୱାର୍ଥପର ଭାବରେ ପାଳନ କରେ, ତାର ମନ ଶୁଦ୍ଧ ଏବଂ ଶୃଙ୍ଖଳିତ ହୁଏ। ଥରେ ମନ ଶୁଦ୍ଧ ହୋଇଗଲେ ତାପରେ ଯାଇ ଅଷ୍ଟାବକ୍ର ଗୀତାର ଏହି ପରମ ଜ୍ଞାନ ହୃଦୟରେ ସ୍ଥାନ ପାଇବ ଏବଂ ଏହା କେବେ ବି ତାକୁ ଦାୟିତ୍ୱହୀନ କରିବା ନାହିଁ। ତାହେଲେ ଯଦି ଆମେ ଏସବୁକୁ ଏକାଠି ଯୋଡ଼ିବା, ଏହା ଖୁବ୍ ସ୍ପଷ୍ଟ ଯେ ଅଷ୍ଟବକ୍ର ଆମକୁ କାମ ବନ୍ଦ କରିବାକୁ କହୁନାହାନ୍ତି, ବରଂ ସେ କେବଳ ସେହି କାମ ପଛରେ ଥିବା ଆମର ଛୋଟିଆ ଅହଙ୍କାର ଏବଂ ସୀମିତ ପରିଚୟକୁ ଦୂର କରିବାକୁ କହୁଛନ୍ତି। ବିଲକୁଲ, ଯଦି ଆମେ ସିଦ୍ଧାନ୍ତ ଆଡ଼କୁ ଯିବା, ତେବେ ଦେଖିବା ଯେ ଅଷ୍ଟାବକ୍ର ଆମକୁ ଏକ ସୀମାହୀନ ଆକାଶ ଦେଖାନ୍ତି। ଯେତେବେଳେ ଜଣେ ନିଜକୁ କେବଳ ଜଣେ କର୍ମଚାରୀ କିମ୍ବା ଜଣେ ପିତା ବା ଜଣେ ଧନୀ ବ୍ୟକ୍ତି ଭାବରେ ଦେଖେ, ସେ ନିଜକୁ ଏକ ଅଦୃଶ୍ୟ ପିଞ୍ଜରା ଭିତରେ ବନ୍ଦ କରିଦିଏ। ଏହି ସାମାଜିକ ଭୂମିକାଗୁଡ଼ିକ ଆବଶ୍ୟକ ତ ନିଶ୍ଚୟ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ହଁ, ଅଷ୍ଟାବକ୍ରଙ୍କର ଦର୍ଶନ ଆମକୁ ସେହି ଛୋଟ ପରିଚୟରେ ଆବଦ୍ଧ ହେବାରୁ ରକ୍ଷା କରେ ଏବଂ ଆମକୁ ଏକ ବିଶାଳ ଦୃଷ୍ଟିକୋଣ ପ୍ରଦାନ କରେ। ଏହାଦ୍ୱାରା କର୍ମ କରିବାର ପ୍ରକୃତ ସ୍ୱାଧୀନତା ଆସେ। ବୁଝିଲେ ତ?
କାରଣ ହାରିଯିବାର ବା ସାମାଜିକ ସମ୍ମାନ ଚାଲିଯିବାର ଭୟ ଆଉ ମନରେ ନଥାଏ। ଆମର ଆଜିର ଏହି ବିସ୍ତୃତ ଅଧ୍ୟୟନର ନିଷ୍କର୍ଷ ଖୁବ୍ ଗଭୀର। ଅଷ୍ଟାବକ୍ର ଗୀତା ହେଉଛି ଆମର ସାମାଜିକ ଭୂମିକାକୁ ଆମର ଆତ୍ମା ବୋଲି ଭାବିବାର ଯେଉଁ ଏକ ବିରାଟ ଭ୍ରମ ଆମ ସମସ୍ତଙ୍କ ଭିତରେ ଅଛି, ତାହାକୁ ଦୂର କରିବା ପାଇଁ ଏକ ଅମୋଘ ଔଷଧ। ସତ୍କଥା। ଏହା କାହାକୁ ବି ଜୀବନର ଦାୟିତ୍ୱରୁ ପଳାୟନ କରିବାକୁ ଶିଖାଏ ନାହିଁ, ବରଂ ସବୁ ଦାୟିତ୍ୱକୁ ନିଷ୍ଠାର ସହ ପାଳନ କରିବା ସହିତ ଏହାର ଫଳାଫଳ ତଳେ ଚାପି ହୋଇ ନଷ୍ଟ ନ ହେବାର ଏକ ଅଦ୍ଭୁତ ମାନସିକ ସ୍ୱାଧୀନତା ପ୍ରଦାନ କରେ। ଏହା ସତରେ ଏକ ମହାନ ବିରୋଧାଭାସ ବା ପ୍ୟାରାଡକ୍ସ ଭଳି ଲାଗେ ନା? ଯେତେବେଳେ ଆମେ ଫଳାଫଳର ଅତ୍ୟଧିକ ଚିନ୍ତା ଛାଡ଼ିଦେଉ ଏବଂ ନିଜକୁ ସବୁ କିଛିର ନିୟନ୍ତ୍ରକ ବୋଲି ଭାବିବା ବନ୍ଦ କରୁ, ଠିକ୍ ସେହି ସମୟରେ ଆମର କର୍ମର ମାନ ଆହୁରି ଉନ୍ନତ ହୋଇଯାଏ। କାରଣ ସେତେବେଳେ ଆମର ସମ୍ପୂର୍ଣ୍ଣ ଶକ୍ତି ଏବଂ 100% ଧ୍ୟାନ କେବଳ ଆମ ହାତରେ ଥିବା କାମରେ ହିଁ ଲାଗିଥାଏ, ଭବିଷ୍ୟତର ଆଶଙ୍କାରେ ନୁହେଁ। ଏକଦମ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ଆରମ୍ଭରୁ ଯେଉଁ ଅଦୃଶ୍ୟ ଯୁଦ୍ଧକ୍ଷେତ୍ର ବିଷୟରେ କଥା ହେଉଥିଲେ, ହଁ, ସେହି ଆଧୁନିକ ଜୀବନଶୈଳୀର ଯୁଦ୍ଧକ୍ଷେତ୍ର। ଠିକ୍। ଏହି ଦର୍ଶନ ଆମକୁ ସେହି ଯୁଦ୍ଧକ୍ଷେତ୍ରରୁ ବାହାର କରିଦିଏ ନାହିଁ, ବରଂ ସେହି ଯୁଦ୍ଧକ୍ଷେତ୍ର ଭିତରେ ଠିଆ ହୋଇ ମଧ୍ୟ ମାନସିକ ସ୍ତରରେ ଏକ ନିରାପଦ ଦୂରତ୍ୱ ବଜାୟ ରଖିବାର କଳା ଶିଖାଏ। ଯୁଦ୍ଧ ଚାଲିବ, ତୀର ମଧ୍ୟ ଆସିବ, କିନ୍ତୁ ଆଉ ଆଭ୍ୟନ୍ତରୀଣ ଆଘାତ ଲାଗିବ ନାହିଁ, କାରଣ ଆପଣ ଜାଣିସାରିଥିବେ ଯେ ସେହି ତୀର ଆପଣଙ୍କର ପ୍ରକୃତ ସତ୍ତାକୁ ଭେଦ କରିପାରିବ ନାହିଁ। ତେଣୁ ଯଦି କେହି ନିଜ କାମ, ସଫଳତା, ଅଫିସ୍ ରାଜନୀତି କିମ୍ବା ସୋସିଆଲ ମିଡିଆର ଲାଇକ୍ସକୁ ନେଇ ସବୁବେଳେ ଅଣନିଶ୍ୱାସୀ ଅନୁଭବ କରୁଥାନ୍ତି, ତେବେ ଅଷ୍ଟାବକ୍ର ଗୀତାର ଏହି ନିର୍ମମ କିନ୍ତୁ ସତ୍ୟ ବାର୍ତ୍ତା ଏକ ବିଶ୍ରାମ ଭଳି କାମ କରିବ। ଏହା ସେହି କୃତ୍ରିମ ପରିଚୟର ମୁକୁଟକୁ ଓହ୍ଲାଇ ଦେଇ ନିଜ ଭିତରେ ଏକ ଗଭୀର ଏବଂ ସ୍ଥାୟୀ ଶାନ୍ତି ଅନୁଭବ କରିବାର ବାଟ କଢ଼ାଇବ। ହଁ, ଏହି ଶାନ୍ତି ହିଁ ସବୁଠାରୁ ବଡ଼ ଉପଲବ୍ଧି। ଆଜିର ଏହି ତର୍ଜୁମାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ଆମେ ସମସ୍ତେ ମିଶି ଗୋଟିଏ ଗଭୀର ବିଷୟ ଉପରେ ଚିନ୍ତନ କରିବା। ଆମେ ଆଲୋଚନା ମଧ୍ୟରେ ସେହି ଅଭିନେତା ଏବଂ ମୁକୁଟର ଉଦାହରଣ ଦେଇଥିଲେ। ବର୍ତ୍ତମାନ କଳ୍ପନା କରାଯାଉ, ଆସନ୍ତାକାଲି ସକାଳେ ଯେତେବେଳେ ନିଦ ଭାଙ୍ଗିବ, ଯଦି ସମାଜ ଦେଇଥିବା ସମସ୍ତ ପରିଚୟ, ଅଫିସର ପଦବୀ, ବ୍ୟାଙ୍କ ବାଲାନ୍ସ, ଡିଗ୍ରୀ, ସାମାଜିକ ସମ୍ମାନ ଏବଂ ସମସ୍ତ ଅନଲାଇନ୍ ଫଲୋଅର୍ସ ଅଚାନକ ଗାୟବ ହୋଇଯାନ୍ତି, ତେବେ ଆଇନା ସାମ୍ନାରେ ଠିଆ ହୋଇଥିବା ସେହି ଖାଲି ହାତ ମଣିଷଟି ପ୍ରକୃତରେ କି ହୋଇଥିବ? ଏକ ଗଭୀର ଚିନ୍ତନ, ନିଶ୍ଚୟ। ସେହି ଖାଲିପଣ ଭିତରେ ଥିବା ପ୍ରକୃତ ମୁଁକୁ ଖୋଜିବା ହିଁ ବୋଧହୁଏ ଜୀବନର ସବୁଠାରୁ ବଡ଼ ଯାତ୍ରା। ଏହି ବିଚାର ସହ